ପୁଅ, ମୁଁ ଆଉ ଘରର ଏତେ କାମ କରିପାରିବିନି। ଘରକୁ ବୋହୂଟିଏ ଆଣ୍। ବାହାଘର କଥା କହିଲେ କିଛି ନା କିଛି ବାହାନା କରି କଥା କାଟି ଦେଉଛୁ। ମୁଁ ବୁଢ଼ୀ ହେବା ସହିତ ଚଲାବୁଲା ଠିକ୍ସେ କରିପାରୁନି। ତୁ ଆଉ କେତେ ଦିନ ଏମିତି ନିଜେ ରୋଷେଇ କରି ଖାଇବୁ? ତୋର ମାଉସୀ ଗୋଟିଏ ଭଲ ପ୍ରସ୍ତାବ ଦେଇଛି। ତୁ ଯଦି ହଁ କରିବୁ ଭଲ ଦିନ ଦେଖି ଯିବା। ପୁଅ ଉତ୍ତର ଦେଲା, ହଉ, ଯାହା ତୁମର ଇଚ୍ଛା। ଝିଅକୁ ପସନ୍ଦ କରି ଭଲ ତିଥି ବାହାର କରି ଧୁମ୍‌ଧାମ୍‌ରେ ବାହାଘର ହେଲା। ବାହାଘର 3-4 ମାସ ବହୁତ ଭଲରେ ଚାଲିଲା। ହଠାତ୍ ଦିନେ ପୁଅ ରୁମ୍‌ରୁ ବୋହୂର ଚିତ୍କାର ଶୁଣାଗଲା। ସେ କହୁଥିଲା, ତୁମେ ତୁମ ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଆସ। ମୁଁ ଏକା ଘରର ଏତେ କାମ, ତାପରେ ତୁମ ମାଆଙ୍କର କଥା ବୁଝିପାରିବିନି। ଏମିତି ସବୁଦିନ ଏ କଥାକୁ ନେଇ ଝଗଡ଼ା ବଢ଼ିବାକୁ ଲାଗିଲା। ଶେଷରେ ପୁଅ ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଆସିଲା। ଏମିତି କିଛି ଦିନ ଗଲା ପରେ ହଠାତ୍ ଗୋଟିଏ ଦିନ ବୃଦ୍ଧାଶ୍ରମରୁ ଫୋନ୍ ଆସିଲା, ତୁମ ମାଆଙ୍କର ଶେଷ ସମୟ ଆସିଯାଇଛି। ତାଙ୍କୁ ଟିକେ ଦେଖିଯାଆନ୍ତୁ। ପୁଅ ଏତିକି ଶୁଣି ମାଆଙ୍କୁ ଦେଖିବା ପାଇଁ ବୃଦ୍ଧାଶ୍ରମ ଗଲେ। ମାଆ ପୁଅକୁ ଏତେ ଦିନ ପରେ ଦେଖି ବହୁତ କାନ୍ଦିଲେ। ପୁଅକୁ କହିଲେ, ଧନରେ, ମୋର ଗୋଟିଏ ଶେଷ ଇଚ୍ଛା ପୂରଣ କରିବୁ। ଏଇଠି ଗୋଟେ ଭଲ ଫ୍ୟାନ୍ ଓ ଭଲ ଖଟଟିଏ ଆଣି ରଖିବୁ। ପୁଅ ମାଆଙ୍କର ଏଇ କଥା ଶୁଣି କହିଲା, ମା, ତୁମ ପାଖରେ ତ ବେଶୀ ସମୟ ନାହିଁ। ଏହିସବୁ ଜିନିଷ କ'ଣ ପାଇଁ? ପୁଅର କଥା ଶୁଣି ମା ଉତ୍ତର ଦେଲେ, କାଲି ଯେତେବେଳେ ତୋର ପୁଅ ବୋହୂ ତୋତେ ଏହି ବୃଦ୍ଧାଶ୍ରମ ପଠାଇବେ, ତୋର କିଛି ଅସୁବିଧା ହେବ ନାହିଁ। ସେତେବେଳେ ଏହିସବୁ ଜିନିଷ ତୋର କାମରେ ଆସିବ। ଉପରେ ଥାଇ ମୋତେ କୌଣସି କଷ୍ଟ ହେବ ନାହିଁ। ଆଶା କରୁଛି ଏହି ଛୋଟ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ହିଁ ମୋ ପାଇଁ ଉତ୍ସାହ। ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ପଢ଼ିଥିବାରୁ ଧନ୍ୟବାଦ।